ଜଣେ ପୁରୁଷ ବା ଜଣେ ଯୁବକ ଯେତେବେଳେ 13-14 ବର୍ଷରେ ପାଦ ଥାପେ ସେବେଠୁ ତାର ବୀଜ ବା ଧାତୁ ତିଆରି ହେବା ପ୍ରସେସ ଆରମ୍ଭ ହୋଇଥାଏ। ତାର ପ୍ରଭାବରେ ଜଣେ ଯୁବକର ଶରୀର ଆଉ ସ୍ୱଭାବରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖାଦେଇଥାଏ। କଣ୍ଠ ବଦଳିବା ଆରମ୍ଭ ହୁଏ, ଶରୀରର ବିକାଶ ପ୍ରକ୍ରିୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ, ଆଉ ଝିଅଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳି ଯାଇଥାଏ। ମନରେ ଲାଜ ଆସେ, ଝିଅଙ୍କ ପ୍ରତି ପ୍ରେମ ଭାବ ଆଉ ତାଙ୍କ ଶରୀର ପ୍ରତି ଆମର ଆକର୍ଷଣ ବଢ଼ିଯାଏ। ଛାଡ଼ ସେସବୁ କଥା, ଆସ ଏବେ ଅସଲି ମୁଦ୍ଦାକୁ ଯିବା। ଯେତେବେଳେ 13-14 ବର୍ଷରେ ଶରୀରରେ ଧାତୁ ତିଆରି ହେବା ଆରମ୍ଭ ହୁଏ, ସେତେବେଳେ ମନ ବି ହୁଏ ଝିଅଙ୍କ ସାଥିରେ ସମ୍ପର୍କ ରଖିବାକୁ, କିନ୍ତୁ ସମାଜର ବାରବତ୍ତା ଆମକୁ ମନ ଇଚ୍ଛା ବଞ୍ଚିବାକୁ ସୁଯୋଗ ଦେଇନଥାଏ। ତେଣୁ ଜଣେ ଯୁବକ ତାର ଯୌନ ସୁଖ ପାଇବା ପାଇଁ ଭୁଲ ରାସ୍ତାକୁ ଆପଣେଇଥାଏ, ଯାହାଫଳରେ ସେ ନିଜ ସ୍କୁଲର ସୁନ୍ଦରୀ ଝିଅ କିମ୍ବା ଗାଁର ଝିଅଙ୍କ ନାମ ଧରି ହସ୍ତମୈଥୁନ କରିଥାଏ। ଏହା ନୂଆ ନୂଆ ତାକୁ ବହୁତ ଆନନ୍ଦ ଦେଇଥାଏ। ଅନ୍ୟପକ୍ଷରେ ଆଉ ଖରାପ ସାଙ୍ଗମାନେ ମଧ୍ୟ ନିଆଁରେ ଘିଅ ଡାଳିଲା ପରି କାମ କରିଥାନ୍ତି। ଆପଣ ଅନୁଭବ କରିଥିବେ ସେତେବେଳେ ଯେଉଁ ଧାତୁ ବାହାରେ ପୂରାପୂରି ମୋଟା ଆଉ ଗାର୍ଡ଼ ହୋଇଥାଏ, ଧୀରେ ଧୀରେ ଯେତେବେଳେ ହସ୍ତମୈଥୁନ ଆଦତ ବଢ଼ିଯାଏ ବା ଜଣେ ଯୁବକ ଯେତେବେଳେ ନିୟମିତ ହସ୍ତମୈଥୁନ କରେ, ଏମିତିକି ଦିନକୁ ଜଣେ ଯୁବକ ନୂଆ ନୂଆ 2-3 ଥର ହସ୍ତମୈଥୁନ କରି ପକାଇଥାଏ, ଯାହାଫଳରେ ଧାତୁ ଧୀରେ ଧୀରେ ପତଳା ହେବା ଆରମ୍ଭ ହୋଇଥାଏ। ଆପଣ ଅନୁଭବ କରିଥିବେ କୌଣସି ନେଗେଟିଭ କଥାକୁ ଯେତେବେଳେ ଆପଣ ନିୟମିତ ଭାବନ୍ତି, ସେ କଥାର ପ୍ରଭାବ ଆପଣଙ୍କ ମନ ଆଉ ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯାହାଫଳରେ ଜଣେ ମଣିଷ ଶାରୀରିକ ଆଉ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥାଏ। ଠିକ୍ ସେମିତି ଜଣେ ଯୁବକ ଯେତେବେଳେ ନିୟମିତ ହସ୍ତମୈଥୁନ କରେ, ସେତେବେଳେ ତାର ମନ ଆଉ ଶରୀର ଅତ୍ୟଧିକ ଉତ୍ତେଜିତ ହୋଇଯାଇଥାଏ, ଯାହାର ପ୍ରଭାବ ଧାତୁ ଉପରେ ପଡ଼ିଥାଏ। ତେଣୁ ଧାତୁ ଧୀରେ ଧୀରେ ପତଳା ହେବାକୁ ଆରମ୍ଭ କରିଥାଏ। ଯଦି ବା କେବେ ହସ୍ତମୈଥୁନ କରୁଛ, କରନ୍ତୁ, କିନ୍ତୁ ନିୟମିତ କରନ୍ତୁ ନାହିଁ। କମ୍ସେ କମ୍ 7-8 ଦିନର ବ୍ୟବଧାନ ଅବଶ୍ୟ ରଖନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା, ଝିଅଙ୍କ ଶାରୀରିକକୁ ନେଇ ଖରାପ ଭାବନା ମନକୁ ଆଣନ୍ତୁ ନାହିଁ। କଥାରେ ଅଛି, ଖରାପ କାମ କରନ୍ତୁ ପଛେ ଖରାପ ଆଲୋଚନା କରନ୍ତୁ ନାହିଁ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା, ଖରାପ ସାଙ୍ଗମାନଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଆଉ ତୁମଠାରୁ ବୟସରେ ବଡ଼ ବ୍ୟକ୍ତିଙ୍କ ଠାରୁ ଏ ବିଷୟରେ କିଛି ଜ୍ଞାନ ଅର୍ଜନ କରନ୍ତୁ। ଆଉ ମଦ ଆଦୌ ପିଅନ୍ତୁ ନାହିଁ। ମନେ ରଖନ୍ତୁ, ଧାତୁ ଆମ ଶରୀରର ସର୍ବଶ୍ରେଷ୍ଠ ଅଂଶ, ଯାହାର ଶକ୍ତିରେ ଆପଣ ସଂସାରରେ ସବୁକିଛି ହାସଲ କରିପାରିବେ। ସ୍ମରଣ ଶକ୍ତି ବଢ଼ାଇଥାଏ, ଧୈର୍ଯ୍ୟ ଓ ଏକାଗ୍ରତାକୁ ଦ୍ୱିଗୁଣିତ କରିଥାଏ, ଆମର ରାଗ ଉପରେ କଣ୍ଟ୍ରୋଲ କରିଥାଏ, ସଫଳତା ଆଣିବାରେ ସାହାଯ୍ୟ କରିଥାଏ, ଯାହା ଚାହିଁବେ ତା ଅବଶ୍ୟ କରିପାରିବେ। ଆଉ ଆପଣ ଶକ୍ତିମାନ, ଗୁଣମାନ, ସୌନ୍ଦର୍ଯ୍ୟମାନ ଆଉ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରିବେ, ଖେଳକୁଦରେ ମଧ୍ୟ ଆଗୁଆ ରହିବେ, ଏମିତିକି ଈଶ୍ୱର ପ୍ରାପ୍ତି ମଧ୍ୟ ସହଜ ହୋଇଥାଏ। ଯେଉଁ ଧାତୁ ଦ୍ୱାରା ଆମର ଏତେ ଲାଭ ହେଉଛି, ତେଣୁ ଆମେ କିଛି ନ ବୁଝି ଧାତୁକୁ ପାଣି ପରି ବୁହେଇ ଚାଲିଛେ, ଯାହା ଆମର ଭବିଷ୍ୟତ ଜୀବନକୁ ବହୁତ ଅଡ଼ୁଆରେ ପକାଇ ଦେଇଥାଏ। କାଲି ଆପଣ ପିଲାଟିଏ ପାଇଁ ଏଇ ଡାକ୍ତର ସେଇ ଡାକ୍ତର ହୋଇପାରନ୍ତି, ଧାତୁ ପତଳାକୁ ମୋଟା କରିବା ପାଇଁ ବହୁତ ପଇସା ଖର୍ଚ୍ଚ କରୁଥିବେ, ହେଲେ ଭଲ ହେଉନଥିବ, ଆପଣ ଆପଣଙ୍କ ସ୍ତ୍ରୀକୁ ମଧ୍ୟ ଖୁସି କରିପାରିବେ ନାହିଁ, ଏମିତିକି ଅନେକ ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ। ଏବେ ଚିନ୍ତା କରନ୍ତୁ, ଝିଅଙ୍କ କଥା ଭାବି 2 ମିନିଟ୍ ସୁଖ ଚକରରେ ହସ୍ତମୈଥୁନ କରି ଯଦି ସମ୍ପୂର୍ଣ୍ଣ ଭବିଷ୍ୟତକୁ ଜୀବନକୁ ଅଡ଼ୁଆରେ ପକାଇବାକୁ ଚାହୁଁଛନ୍ତି, ତ ମୋର କିଛି କହିବାର ନାହିଁ। ନହେଲେ ଅଖା ଧୋଉଥିବେ, ଗୁଣ ଗାଉଥିବେ। ହଁ, ଯଦି ଏ ରୋଗକୁ ଭଲ କରିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲେଲିଷ୍ଟକୁ ଯାଇ ସବୁ ଭିଡ଼ିଓକୁ ଦେଖନ୍ତୁ। ହଁ, ନେକ୍ସଟ ଭିଡ଼ିଓରେ ଧାତୁ ମୋଟା କରିବାର ଉପାୟ କହିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।